ନମସ୍କାର, ସୁପ୍ରଭା ଲାଇଫଷ୍ଟାଇଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ, କେତେ ସାରା ଛୋଟ ଛୋଟ ଅଁଳା କୋଳି ମୁଁ ନେଇଛି। ଚାଲନ୍ତୁ, ୟାକୁ ପ୍ରଥମେ ବାଛିଦେବା ଆଉ ତାପରେ ଧୋଇକି କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା ଆଉ ତାପରେ ଆମେ ଏଥିରେ ବନେଇବା ଖଟା ମିଠା ଆଚାର। ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଗୁଡ଼ିକ ସବୁ ଯେହେତୁ ଗଛରୁ ପୁରା ଡାଇରେକ୍ଟ ତୋଳା ହେଇକି ଆସିଛି ଆଉ ତଳେ ପଡ଼ିକି ତାର କେମିତି ସବୁ ଛେଞ୍ଚିଡ଼ି ଯାଇଛି, ସେଗୁଡ଼ା ଆମେ ବାଛିଦେବା ଆଉ ତାର ସବୁ ଖାଡ଼ି ଗୁଡ଼ିକ ବି ବାଛିଦେବା। ବର୍ତ୍ତମାନ ଏଗୁଡ଼ାକୁ ଧୋଇଦେବା। ଏଥିରୁ ପାଣି ଛାଡ଼ିଗଲାଣି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ବର୍ତ୍ତମାନ ପ୍ୟାନ୍ରେ ଦେଇଦେବି କିଛି ଜିରା, ପାନ ମଧୁରୀ ଆଉ ଅଳ୍ପ ମେଥି ଆଉ ଚାରି ପାଞ୍ଚଟି ଶୁଖିଲା ଲଙ୍କା। ତାକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେବା। ଏସବୁ ଭାଜି ହେଇଗଲାଣି, ତାକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଅଲଗା ବଡ଼ ଜାଗା ନେଇ ନେବା ଆଉ ସେଥିରେ ଦେଇଦେବା ସେଇ କୋଳି ଗୁଡ଼ିକୁ। ତାପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ଦେଇଦେବା ଅଳ୍ପ କିଛି ପାଣି। ତାକୁ ବର୍ତ୍ତମାନ ଆମେ ଅଧଘଣ୍ଟେ ଯାଏଁ ଘୋଡ଼ଣୀ ଦେଇ ସିଝେଇଦେବା। ଏଇଠି ପାଖାପାଖି ଆମର ଅଧଘଣ୍ଟା ହେଇଗଲାନି ଆଉ କୋଳି ଗୁଡ଼ିକ ଭଲ ଭାବରେ ସିଝିଯାଇଛି। ତାର କଞ୍ଚାଳିଆ କଲର୍ ଆଉ ନାହିଁ, ପୁରା ହଳଦିଆ ରଙ୍ଗ ହେଇଯାଇଛି। ଏଇଠି ଯେଉଁ ମସଲା ଗୁଡ଼ିକ ଭାଜିକି ରଖିଥିଲି, ତାକୁ ଭଲ ଭାବରେ ଖଦଡ଼ିଆ ଖଦଡ଼ିଆ ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। କୋଳି ଗୁଡ଼ିକ ସିଝି ସାରିଲା ପରେ ସେଥିରେ ଦେଇଦେବା ଆମେ ତିନି ଚାରି ବଡ଼ ଚାମଚ ଚିନି। ଚିନି ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ସେଥିରୁ ଦେଖିପାରୁଥିବେ, ଆମର ପାଣି କେମିତି ବାହାରୁଛି। ତ ସେ କୋଳିରେ ପାଣି ଗୁଡ଼ିକ ଭଲ ଭାବରେ ଫୁଟିଗଲେ ତା'ର ମିଠାଟି କୋଳି ଗୁଡ଼ିକ ପିଇଯିବ। ତାପରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆଗରୁ ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି। ତ ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ଦେଉଛି, କାହିଁକିନା ମିଠାଟା ଟିକେ ଅଧିକ ମାତ୍ରାରେ ଭଲ ଲାଗିବ। ତାପରେ ଦେଇଦେବା ଆମର ଗୁଣ୍ଡ ମସଲା। ଗୁଣ୍ଡ ମସଲା ଗୁଡ଼ିକ ସବୁ ଦେଇସାରିଲା ପରେ ସେଥିରେ ଦେଇଦେବା କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ। ସବା ଲାଷ୍ଟରେ ଆମେ ଦେବା ଅଧ ଚାମଚ ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ଆଚାରଟି ଭଲ ଭାବରେ ବାସ୍ନା ହୋଇଥାଏ ଆଉ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ମଧ୍ୟ ରହିପାରିବ। ବର୍ତ୍ତମାନ ଆଚାର ଆମର ପୁରାପୁରି ରେଡ଼ି। ଆପଣ ଏମିତି ଘରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ସୁଆଦିଆ ଲାଗିବ। ଆଉ ଏଇ ଆଚାର ଖାଇବା ଦ୍ୱାରା ଆମର ଅମ୍ଳ ଦୋଷକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।